ଆମ ନିର୍ବାଚନ ମଣ୍ଡଳୀକି ନେଇ ଆଜ୍ଞା ରାଜରାସ୍ତାରେ ଫୋପାଡ଼ି ଦେଇଛନ୍ତି ନାରୀ କେଳଙ୍କାରୀରେ, ତାଙ୍କର ମିଛ କଳ ବାହାସ୍ଫୋଟ କଥା ଆଉ ଏମ୍ପି ଫଣସରେ ବିକି ଖାଇଦେଇଛନ୍ତି ସବୁ ଆଜ୍ଞା। କୋର୍ଟ ଡକ୍ୟୁମେଣ୍ଟକୁ ପୋଷ୍ଟ କରି ଟ୍ରୋଲ ହେଲେ କେନ୍ଦ୍ରାପଡ଼ା ସାଂସଦ, ମାଆକୁ ସମ୍ମାନ କଥା କହୁଥିବା ଦଳର ସାଂସଦଙ୍କ ଇଏ କି ସମ୍ମାନ? କୋର୍ଟରେ ହାରିବା ପରେ ସୋସିଆଲ ମିଡିଆରେ ଇଏ କି ଯାତ୍ରା? କେନ୍ଦ୍ରାପଡ଼ାବାସୀ କହିଲେ ଅନୁଭବଙ୍କ ପାଇଁ ଲଜ୍ଜିତ। ଡିଭୋର୍ସ କେସ୍ ହାରିବା ପରେ ହଡ଼ବଡ଼ି ଗଲେଣି ବିଜେଡି ସାଂସଦ ଅନୁଭବ ମହାନ୍ତି। ଗୋଟିଏ ପଟେ ବର୍ଷା ନିରବତାର ସହ କୋର୍ଟରେ କେସ୍ ଲଢୁଛନ୍ତି, ଅନ୍ୟପଟେ ଅନୁଭବ ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ କରି ଆସୁଛନ୍ତି ବିବାଦକୁ। ଜଣେ ଲ ମେକର କୋର୍ଟଙ୍କ ଡକ୍ୟୁମେଣ୍ଟକୁ ପୋଷ୍ଟ କରୁଥିବାରୁ ତାଙ୍କୁ ନେଇ ଉଠିଛି ପ୍ରଶ୍ନ। କେନ୍ଦ୍ରାପଡ଼ା ଯାଉନଥିବା ସାଂସଦ ନିଜ ପାରିବାରିକ ବିବାଦ ଏବଂ ବ୍ୟକ୍ତିଗତ କଥାକୁ କାହିଁକି ପୋଷ୍ଟ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ୟୁଜର୍ସ। ନିଜେ ଅନୁଭବ ଏବଂ ତାଙ୍କ ପରିବାର ଜାଲିଆତି ଅଭିଯୋଗରେ ଛନ୍ଦି ହୋଇଛନ୍ତି। ଫେକ୍ ସାର୍ଟିଫିକେଟ୍କୁ ନେଇ ବିବାଦ ଘେରକୁ ଆସିଥିଲେ ଅନୁଭବ ଏବଂ ତାଙ୍କ ବାପା। ଜାଲ୍ ସାର୍ଟିଫିକେଟ୍ରେ ପ୍ରମୋସନ ନେଇଥିବା ଅଭିଯୋଗ ପ୍ରମାଣିତ ହେବା ପରେ ଅନୁଭବଙ୍କ ବାପାଙ୍କ ପେନ୍ସନ୍ ବନ୍ଦ କରି ଦିଆଯାଇଥିଲା। ଅନୁଭବଙ୍କ ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍ ବି ଆସିଥିଲା ବିବାଦ ଘେରକୁ। ନିକଟରେ ଅନୁଭବ ମହାନ୍ତିଙ୍କ ଭାଇ ଅନୁପ୍ରାସ ମହାନ୍ତି ଏକ ଜମିର କାଗଜପତ୍ର ଜାଲିଆତି କରି ବ୍ୟାଙ୍କ ଲୋନ୍ ନେଇଥିବାର ଅଭିଯୋଗ ହୋଇଥିଲା। ସୋସିଆଲ ମିଡିଆରେ ସୁପର ଆକ୍ଟିଭ ହେଲେ କେନ୍ଦ୍ରାପଡ଼ାରେ ମିଳୁନାହିଁ ବାବୁଙ୍କ ଦର୍ଶନ। ଆଜ୍ଞା, ଏକଥା ହେଉଛି ଆମମାନଙ୍କର ଦୁର୍ଭାଗ୍ୟ। ଆମେ ପାଞ୍ଚ ବର୍ଷ ନିର୍ବାଚିତ କରିଥିଲୁ ଜଣେ ଏମ୍ପିକି, ଆଜ୍ଞା ପାଞ୍ଚ ବର୍ଷ ତ ଆଖିରେ ଦେଖିନାହୁଁ। ଏଠି ଆଜ୍ଞା ଏମ୍ପି ଗ୍ରାଣ୍ଡ କୁହନ୍ତୁ, ପାଞ୍ଚ ବର୍ଷ ପରେ ପାଞ୍ଚ ଟଙ୍କା ନାହିଁ, ତାହା ବିକ୍ରି କରି ତାଙ୍କ ପିସି ନେଇ ସେ ସିଆଡ଼େ ସିଆଡ଼େ, ଆଜ୍ଞା ଏପର୍ଯ୍ୟନ୍ତ ଆମେ ତାଙ୍କୁ ଦେଖିନାହୁଁ। ତାଙ୍କ ବିଷୟରେ ଆମେ କ'ଣ କହିବୁ ଆଜ୍ଞା? ଆଉ ଆମେ ଏମିତି ହତଭାଗ୍ୟ ଆଜ୍ଞା, ଏମ୍ପିକି ଆମେ ଦର୍ଶନ କରିପାରିନୁ ଏ ପାଞ୍ଚ ବର୍ଷ। ଆମେ ପାଞ୍ଚ ବର୍ଷ ଭିତରେ ଏମ୍ପିକି ଟିକେ ଦେଖା ମିଳିଲା, ଯେଉଁ ଏମ୍ପିକି ଧରିକି ନବୀନ ପଟ୍ଟନାୟକ ତାଙ୍କ ବିଜେଡ଼ିର ମାଳମାଳ ନେତା ସବୁ ବୁଲାଉଥିଲେ, କ'ଣ ନା ତୁମେ ଏମ୍ପିକି ଭୋଟ୍ ଦିଅ, କେନ୍ଦ୍ରାପଡ଼ାବାସୀଙ୍କର ଭାଗ୍ୟ ଖୋଲିଯିବ। କିନ୍ତୁ ପାଞ୍ଚ ବର୍ଷ ଭିତରେ ଆମେ ଦେଖିଲୁ ଏମ୍ପିଙ୍କର ଦେଖା ଦର୍ଶନ ଟିକେ ନାହିଁ ଆଜ୍ଞା, ସେ କଳା କି ଗୋରା ଆମେ ଦେଖିପାରିଲୁନା। ଆଉ କାମ କରିବା ତ ବହୁତ ଦୂରର କଥା। କାହିଁକି ସୋସିଆଲ ମିଡିଆରେ ବାରମ୍ବାର ପୋଷ୍ଟ କରୁଛନ୍ତି ଅନୁଭବ? ଇଏ କି ମାଆକୁ ସମ୍ମାନ? ବିଜେଡ଼ିରେ କିଏ ଅନୁଭବକୁ ଦେଉଛି ସୁରକ୍ଷା? ଏମିତି ବି ବିଭିନ୍ନ ସମୟରେ ବିବାଦରେ ରହିଆସିଛନ୍ତି ଅନୁଭବ ମହାନ୍ତି, କେତେବେଳେ ଦିଲ୍ଲୀର ଡିୟରେଷ୍ଟ ଫ୍ରେଣ୍ଡଙ୍କ ସହ ଫଟୋକୁ ନେଇ ତ କେତେବେଳେ ସୋସିଆଲ ମିଡିଆରେ ଆସି ନାଟକ କରି ଦିଲ୍ଲୀରେ ମୌଜ କରୁଛନ୍ତି, ହେଲେ ନିଜ ନିର୍ବାଚନ ମଣ୍ଡଳୀକୁ ଯାଉନାହାନ୍ତି। ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।